ପଶ୍ଚିମବଙ୍ଗରେ ପୁଣି କେନ୍ଦ୍ରୀୟ ତଦନ୍ତକାରୀ ଏଜେନ୍ସିକୁ ଟାର୍ଗେଟ୍। ଟିଏମ୍ସି ନେତାଙ୍କୁ ଗିରଫ ପାଇଁ ଯାଇଥିବା ଏନ୍ଆଇଏ ଟିମ୍ ଉପରେ ଆକ୍ରମଣ। ଭୂପତିନଗରରେ ଏନ୍ଆଇ ଟିମ୍ ଉପରକୁ ଢେଲା ପଥର ମାଡ଼। ପୂର୍ବରୁ ସନ୍ଦେଶ ଖାଲିରେ ବି ଇଡି ଟିମ୍ ଉପରେ ହୋଇଥିଲା ଆକ୍ରମଣ। ଘଟଣା ନେଇ ମୁହାଁମୁହିଁ ତୃଣମୂଳ କଂଗ୍ରେସ ଓ ବିଜେପି। ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ବ୍ୟାକ୍ଫୁଟ୍ରେ ଦିଦିଙ୍କ ଦଳ। କେନ୍ଦ୍ରୀୟ ତଦନ୍ତକାରୀ ଏଜେନ୍ସିଙ୍କ ଉପରେ ଆକ୍ରମଣ କରୁଛନ୍ତି ମମତାଙ୍କ ଗୁଣ୍ଡା ବାହିନୀ। ପଶ୍ଚିମବଙ୍ଗ ପୂର୍ବ ମେଦିନୀପୁର ଜିଲ୍ଲା ଭୂପତିନଗରରେ ଶନିବାର ସକାଳେ ହେଲା ଏନ୍ଆଇଏ ଟିମ୍ ଉପରେ ଆକ୍ରମଣ। 2002ରେ କୋଲକାତାରେ ହୋଇଥିବା ଏକ ବୋମା ବିସ୍ଫୋରଣ ମାମଲାର ତଦନ୍ତ ପାଇଁ କୋଲକାତା ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଏଠାରେ ପହଞ୍ଚିଥିଲା ଏନ୍ଆଇଏ ଟିମ୍। ମାମଲାର ଅଭିଯୁକ୍ତ ତଥା ଟିଏମ୍ସି ନେତା ମନୋବ୍ରତ ଜାନାଙ୍କୁ ଗିରଫ କରିବା ସମୟରେ ବାଡ଼ି ଠେଙ୍ଗା ଧରି ସାମ୍ନାକୁ ଆସିଥିଲେ ତାଙ୍କ ସମର୍ଥକ। ତାପରେ ଉଗ୍ର ରୂପ ନେଇ ଆରମ୍ଭ କରିଦେଲେ ଆକ୍ରମଣ। ଏନ୍ଆଇଏ ଟିମ୍ର ଗାଡ଼ି ଉପରେ କଲେ ଢେଲା ପଥର ମାଡ଼। ଏଥିରେ ଗାଡ଼ିର କାଚ ଭାଙ୍ଗିବା ସହ ଏନ୍ଆଇଏର ଜଣେ ଅଧିକାରୀ ବି ଆହତ ହେଲେ। ଘଟଣା ନେଇ ମନୋବ୍ରତ ଜେନା ତାଙ୍କ ପରିବାର ସଦସ୍ୟ ଓ ସମର୍ଥକଙ୍କ ବିରୋଧରେ ମାମଲା ରୁଜୁ କରିଛି ଏନ୍ଆଇଏ। I am aware of that. Strong action will be taken. This tendency of intimidating the investigating agencies is deplorable. Will not be allowed, cannot be allowed. We will deal with it. ଉଗ୍ର ଟିଏମ୍ସି କର୍ମୀଙ୍କ ଆକ୍ରମଣ ସତ୍ତ୍ୱେ ଅଭିଯୁକ୍ତ ମାନବ୍ରତ ଜାନାଙ୍କ ସହ ଆଉ ଜଣଙ୍କୁ ଗିରଫ କରିଛି ଏନ୍ଆଇଏ ଟିମ୍। ଅନ୍ୟପଟେ ଘଟଣା ନେଇ ଜୋର ଧରିଛି ରାଜନୈତିକ ଆକ୍ରମଣ ଓ ପ୍ରତିଆକ୍ରମଣ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ତାଙ୍କ ଦଳ ଟିଏମ୍ସିକୁ କଡ଼ା ସମାଲୋଚନା କରିଛି ବିଜେପି। କଂଗ୍ରେସ ସାଂସଦ ଅଧୀରଞ୍ଜନ ଚୌଧୁରୀ ବି ଦିଦିଙ୍କୁ କରିଛନ୍ତି ଟାର୍ଗେଟ୍। କହିଛନ୍ତି ବେଙ୍ଗଲର ଗୁଣ୍ଡାଙ୍କୁ ସହଯୋଗ କରୁଛି ଦିଦିଙ୍କ ପୋଲିସ। एजेंसी के ऊपर ऐसा हमला स्पष्ट दिखाई दे रहा है। पश्चिम बंगाल में कानून व्यवस्था बोल के कुछ नहीं है। देखिए ममता बनर्जी का दिमागी संतुलन बिगड़ रहा है जितना न चुनाव नजदीक आ रहा है। तो इसीलिए ममता बनर्जी ऐसा कुभाषा प्रयोग कर रहा है जैसा भाषा एक मुख्यमंत्री के लिए शोभा नहीं देती। तो बोल मुख्यमंत्री मदद निर्देश प्रशासन आदेश प्रशासन पोषा होने तो बोलना গ্রেপ্তার করার অধিকার তো পশ্চিমবঙ্গ পুলিশের আছে, তাহলে গ্রেপ্তার করছে না তাদেরকে। ঘটনা নেই মমতাঙ্ক বয়ান বি সামনাকু আসিছি। দক্ষিণ দিনাজপুরে এক সভাকু যাবা বেলে মমতা এনআইএর ভূমিকা উপরে হি প্রশ্ন উঠাইছন্তি। भाजपा जिसको उठाना चाहते हैं, हटाना चाहते हैं कोई इलाका से, वो एनआईए को यूज कर रहे हैं। तो ये बेसलेस एलिगेशंस देकर एनआईए जाते हैं और रात में जा रहा है, प्रोवोकेशन दे रहा है, इलाका में आतंक सृष्टि कर रहे हैं। बेंगल रे केंद्रीय तदंतकारी एजेंसी ऊपर आक्रमण रो ये प्रथम घटना नुहे। ପ୍ରାୟ ଦୁଇ ମାସ ତଳେ ସନ୍ଦେଶ ଖାଲିରେ ଇଡି ଟିମ୍ ଉପରେ ଆକ୍ରମଣ କରିଥିଲେ ଟିଏମ୍ସି କର୍ମୀ। ସେତେବେଳେ ସ୍ଥାନୀୟ ଟିଏମ୍ସି ନେତା ଶାହଜା ଶେଖ୍ଙ୍କୁ ଗିରଫ କରିବାକୁ ଯାଇଥିଲେ ଇଡି ଅଧିକାରୀ। ଶାହଜା ଶେଖ୍ଙ୍କ ସମର୍ଥକ ଇଡି ଟିମ୍ ସହ ଯାଇଥିବା କେନ୍ଦ୍ରୀୟ ସୁରକ୍ଷା ବାହିନୀର ଯବାନଙ୍କ ଉପରେ ବି କରିଥିଲେ ଆକ୍ରମଣ। ପଥର ମାଡ଼ରେ ଆହତ ହୋଇଥିଲେ ତିନି ଜଣ ଅଧିକାରୀ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଆଇଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଘୋଟପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।